हरि ओम नमो नमो श्री गुरुपादुकाभ्यं सुधी समाज ए मालिका कथा को आपण मानक स्वागत सुंदर भाव श्रवण करुथिले कलियुगरे मनुष्य मानकर कर्म द्वारा एभली भावरे कलिर आयुष कटुची ଯାହାକୁ ଆପଣମାନେ ଶ୍ରବଣ କଲେ ନିଶ୍ଚୟ ଭାବରେ ହୃଦୟରୁ ହୃତ୍କମ୍ପ ହୋଇଯିବ, ହୃଦୟରେ ସ୍ପନ୍ଦନ ଆସିବ। ମାତ୍ର ପୁନଃ ଅଚ୍ୟୁତ କହିଲେ କହିଲେ ଏତିକି ନୁହଁ, ଏତିକିରେ କଥା ସରିନି। କଳିଯୁଗରେ ଏହିଭଳି ଘଟଣା ଘଟିବ, ଆଉ ଏହି ଘଟଣାର ପରିସମାପ୍ତି ଯଦି ନ ହେବ ତାହେଲେ ଆମ୍ଭେମାନେ ସମସ୍ତେ ତା ଭିତରେ ମଧ୍ୟ ସମାପ୍ତ ହୋଇଯିବାର, ସମାଧି ନେଇଯିବାର ଯଥେଷ୍ଟ ସମ୍ଭାବନା ଅଛନ୍ତି। କାହିଁକି ନା ଅଚ୍ୟୁତ ସୁନ୍ଦର କଥା କହିଲେ, ଗୋହତ୍ୟା ଦୋଷରେ ଲକ୍ଷେ କବରସ ଯୁଗାବଧ ତୁଟି ଯିବ, ପର ଧନ ହେଉ ଆପଣେ ହରିଲେ ଷଟଶସ୍ର କ୍ଷୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋହତ୍ୟା ଦୋଷରେ ଆପଣମାନେ ଦେଖିବେ, ଆମେମାନେ ଗୋରୁଟିଏ ପାଳନ କରିବା, ଗାଈଟିଏ ପାଳନ କରିବା, ତାଠାରୁ କ୍ଷୀର ଖାଇବା, ସିଏ ହେଉଛନ୍ତି ଆମର ମାଆ ବୋଲି ଶାସ୍ତ୍ର କୁହାଯାଇଛନ୍ତି। ହିନ୍ଦୁ ଧର୍ମର ମାଆ ରୂପରେ ଗାଭୀମାନେ ପୂଜିତ ହୁଅନ୍ତି, କିନ୍ତୁ ଯାହାକୁ କୁହାଯାଏ ଯେଉଁ ଗାଭୀ ଦେହରେ, ଯେଉଁ ଗୋମାତା ଦେହରେ 33 କୋଟି ଦେବତା ଅବସ୍ଥାପିତ ହୋଇକରି ଅଛନ୍ତି, ଅବସ୍ଥାନ କରିକି ଅଛନ୍ତି, ତାକୁ ଆମେ ପାଳିଲେ ପୋଷିଲେ ତାଠାରୁ କ୍ଷୀରପାନ କଲେ ମାତ୍ର ପରିଶେଷରେ ଯେତେବେଳେ ଦେଖିଲେ ଗାଭୀଟି ବା ଗୋରୁଟି ଅଯୋଗ୍ୟ ହୋଇଗଲା ଆମ ପାଇଁ, ସେତେବେଳେ ଆମେ ତାକୁ କଂସେଇ ହାତରେ ଟେକିଦେଲେ। ସେମାନେ କ'ଣ କଲେ ନା ଗୋରୁ ହତ୍ୟା କରିବା ପାଇଁ ପଶ୍ଚାତ୍ତାପ କଲେ ନାହିଁ, ଏବଂ ପରିଶେଷରେ ଏଇ ଯେଉଁ ଗୋରୁ ହତ୍ୟାର ଯେଉଁ ପାତକ, ଇଏ କ'ଣ ହେଲା ନା ଆମମାନଙ୍କ ଉପରେ ପଡ଼ିଲା, ଇଏ ସଂସାର ପୃଷ୍ଠରେ ପଡ଼ିଲା, ଇଏ କଳି ଯୁଗ ଉପରେ ପଡ଼ିଲା। ଏହାର ପ୍ରଭାବରେ କଳିଯୁଗର ଯେଉଁ 4,32,000 ବର୍ଷରୁ କେବଳ ଗୋରୁ ହତ୍ୟା ପାତକରେ ସୁଧୀ ସମାଜ ମାଆମାନେ ବାବାମାନେ ଆପଣମାନେ ବିଚାର କରି ଦେଖନ୍ତୁ କେତେ ବଡ଼ ଅନ୍ୟାୟ ଆମେ କରୁଛେ। ମହାପୁରୁଷ ଜଗେଇ ଦେଲେ, ମହାପୁରୁଷ ଆମକୁ ଏଇ କଥାକୁ ଉପସ୍ଥାପନ କରି ଜଣେଇ ଦେଲେ, ଭବିଷ୍ୟତବାଣୀ ମାଧ୍ୟମରେ ମନୁଷ୍ୟକୁ ଜାଗ୍ରତ କରିଦେଲେ, ରେ ମାନବ ତମେମାନେ ଏଥିରୁ ଟିକେ ନିବୃତ୍ତ ହୋଇଯା, କାହିଁକିନା ଗୋରୁ ହତ୍ୟା ପାତକରେ ଲକ୍ଷେ ବର୍ଷ କଳିଯୁଗର ଆୟୁଷ କଟିବାର ଯଥେଷ୍ଟ ସମ୍ଭାବନା ଅଛନ୍ତି। ଆପଣମାନେ ବିଚାର କରନ୍ତୁ, ଏଇଥିପାଇଁ ଆମେ ମାଳିକା ବିଚାରକୁ ଶୁଣିବା, ଏ ମାଳିକାରେ କ'ଣ ଆମ ପ୍ରତି ଅଛି ନିର୍ଦ୍ଦେଶ, ଯାହାକୁ ମାନିଲେ ଆମେ ଏ ସଂସାର ପୃଷ୍ଠରେ ନିଶ୍ଚିନ୍ତ ଭାବରେ ଜଣେ ସଂଗଠିତ ବ୍ୟକ୍ତି ଭାବରେ ଉପସ୍ଥାପିତ ହୋଇପାରିବା। ତ ସୁଧୀ ସମାଜ ଏହିଭଳି ଭାବରେ ଅଚ୍ୟୁତ କହିଲେ, ପରଧନ ହେଉ ଆପଣେ ହରିଲେ ଷଡ଼ଶସ୍ର କ୍ଷୟ ହୁଏ। ଯଦି ପରଧନକୁ ଆପଣମାନେ ଲୋଭ କରିକି ନେଇ ଆସିବେ, ତା ପାଖରେ 100,000 ଅଛି କି 500,000 ଅଛି, ମୁଁ ସେଥିରୁ 20,000 ନେଇ ଆସିବି କି 50,000 ନେଇ ଆସିବି, ଆଉ ତାକୁ ଭବିଷ୍ୟତରେ ଦେବିନି, ତା କଥାକୁ ମାନିବିନି, ତାକୁ ଦେଖାଦେବିନି, ତା ଆଗକୁ ଯିବିନି, ତାକୁ ଠକିଦେବି, ଏହାଦ୍ୱାରା କ'ଣ ହୁଏ ନା କଳିଯୁଗର 6,000 ବର୍ଷ 6,000 ବର୍ଷ ଆୟୁଷ ବିତ୍ପୁତି ହୋଇଯାଏ, କଟିଯାଇଥାଏ କ୍ରମାନ୍ୱୟରେ। ଆପଣମାନେ ବିଚାର କରନ୍ତୁ, 4,32,000 ବର୍ଷରୁ କେଉଁ କେଉଁ ପାପରେ କେତେ ଅନୁସାରେ କଳିଯୁଗର ଆୟୁଷ କଟିବାରେ ଲାଗିଛନ୍ତି, ଆଉ କେତେ ବର୍ଷ ଆୟୁଷ କଳିଯୁଗର ବା ଆମେ ସେତିକି ସମସ୍ତେ ବଞ୍ଚିବା। ତ ଏଥିପାଇଁ ଶାସ୍ତ୍ର କହିଲେ ବା ମହାପୁରୁଷ କହିଲେ, ଅଭକ୍ଷ ଭକ୍ଷିଲେ 8,000 ବର୍ଷ ହୋଇବ କ୍ଷୟେ, ପରଧନ ଯେବେ ଅନ୍ୟ ହରିନିଏ ଷଡ଼ଶସ୍ର 10,000 କ୍ଷୟ ଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରଧନ ଯଦି ଆପଣମାନେ ହରଣ କରିବେ ବା ଅନ୍ୟ ଲୋକ କିଏ ସେ ହରଣ କରିବ, ଏଥିପାଇଁ 10,000 ବର୍ଷ କଳିଯୁଗର ଆୟୁଷ ନଷ୍ଟ ହୋଇଯାଉଛି। ଏବଂ ଆପଣମାନେ ଦେଖିବେ ମନୁଷ୍ୟ ଆଜିକାଲି ଯୁଗରେ ଆଉ ଠିକ୍ ଖାଦ୍ୟ ଖାଉନି, କାହିଁକିନା ସାତ୍ୱିକ ଖାଦ୍ୟ ନ ଖାଇ ଏମାନେ ସମସ୍ତେ ତାମସିକ ଖାଦ୍ୟକୁ ଗ୍ରହଣ କଲେ, ଅଭକ୍ଷକୁ ଭକ୍ଷଣ କଲେ, ମଦ ମାଂସ ମାଛ ଏଥିରେ ସମସ୍ତେ ସଦାସର୍ବଦା ନିଜକୁ ନିର୍ଲିପ୍ତ କରି ରଖିଲେ, ଯଦ୍ୱାରା କି କଳିଯୁଗର ଆୟୁଷ କ'ଣ ହେଉଛି ନା 8,000 ବର୍ଷ ଏ ଅଭକ୍ଷ ଭକ୍ଷଣ କରିବା ଦ୍ୱାରା ନଷ୍ଟ ହୋଇଯାଉଛନ୍ତି। ସ୍ୱଦର ନିରାଶ କରିବେ ଯେହେତୁ ତୁଟେ 40,000 ଅତିଥିକୁ ଅର୍ଣ୍ଣ ଯାଚିଣ ନ ଦେଲେ 6,000 ହୁଏ ନାଶ। ଭାଇ ଭାଇ ଭିତରେ ବିବାଦ,
देखिए प्रत्येक गाँ गंडार प्रत्येक घर में जिते भाई से घर भिन्न है भाई पड़सा घर को योग्य नुह यही न्याय भाई भाई भितर प्रत्येक मुहूर्त यही संपत्ति यही धनपाई कौन रोजगार पर अनेकांशे आज्ञा भाई भाई भितर भातृ बद देखा दे भाई की जदि भाई ठीक भाव में न चिन्हला भाई प्रति जदि विश्वासघातकता कला से 40,000 वर्ष कलिजुगर आयुष आज्ञा कटि जाऊँगी आपण मैने अतिथि को भगवान बोली विचार करी तांकु जाचिकिरी अर्णगंडे खाइबा को नदेबे सेथिपाई 16,000 वर्ष हतेबो एही सिद्धांत रे उपनीत हेबा कि 6,000 वर्ष कलिजुगर आयुष नष्ट हेजिबो काहेकि ना महापुरुष जगन्नाथ दास कहिचंती भविष्यत को चिंता करी कौन कहिले ना अतिथि भगवान आय जहाँ जेबे तू देखिबू अतिथ आगे करिबू दंडवत समर्थ थिले किछि देबू नहिले विनय भासिबू एवं जाघरु अतिथि बाहुरे से प्राणी प्रेत मुखे पड़े जदि अतिथि की आम सत्कार नक ठीक भाव में सुधी समाज माँ मैने बाबा मैंने निश्चिंत भाव कलिजुगर कौन ना 6,000 वर्ष आयुष नष्ट होबर जथेष संभावना अच्छा से अच्युत ये जनसमाज को यही दिग्दर्शन दे महापुरुष भाव महान कथा को उपस्थापन कर महाजन जेन गतस्य पंथा सबाट यही न्याय कथा को जदि आम मैंने हृदय सहित आदर सहित कौन करवा ग्रहण करवा निश्चिंत भाव ये संसार पृष्ठ तरबार तरिका पाई मात्र आम ए सब कुछ ध्यान नद ये कली कौन कलिजुगर व्युत्पत्ति घटेबारे आम हूचे समस्ते मुख्य नायक साजि जाइए तेणु यही न्याय माँ मैने बाबा मैने आपण मैने विचार करूँ अच्युत कले ना ना एमती करूनी जदि एमती करे ताहले यही घटना गुड़िक घट भविष्य कौन हम जानते माँ मैंने बाबा मैंने ना कौन कहले आपणकर बाईधर दास सुंदर कथाटे कहले मालिका मध्यम बाईधर दास आपणकर बेनुपड़ार महंत एमार मठर महंत युग पुरुष एवं जड़े संथ एवं जड़े महापुरुष कहले अत्युक्ति हेना कौन कहले ना असती दोचारी सती बोलाइबे जगते बोलिबे माता बार सगे रस्त करी बुलू थीवे काटिण तीर कचिता समस्ते जदि बा नुहंती शहे केते जन माँ मैने कौन करिवे ना व्यतिक्रम सब्यस्त हेबे सेणु अनेक अंशे देखा जाए जे माँ मैने निजर पथ उड़ीबार लगी यहाद्वारा कलीर प्रभाव एत मात्रा रे तीव्र हुए जहाँ मनुष्य उपरे उत्पीड़न सब्यस्त होता है ये दुई मत ना कि दुई विधा ना तो माँ मैने बाबा मैने सुधी समाज आज ये मालिका कथार यही समय को आम लक्ष्य कर यही सिद्धांत उपनीत होगा कि आजपाई समय निर्देश नहांती आगक बढ़ापी आसंता पर्यायर निश्चिंत भाव कथा को आलोचना करवा जय जगन्नाथ जय जगन्नाथ जय जगन्नाथ।